ଆଜି ଥିଲା ମୋର ସୋମବାର ସକାଳୁ ସକାଳୁ ହୋଇଥିଲା ମୋର ବିସ୍କୁଟ ଆହାର। ବିଲେଇ ଖାଇବ ବୋଲି ଝଗଡ଼ା କରୁଥିଲା। ରାନୀ ପରି ସହ ପୁଅର ଖେଳ ଚାଲିଥିଲା। ଚିରି ଯାଇଥିଲା ବୋଲି ଜରି ଟିକେ ବିରି ସବୁ ତଳେ ପଡ଼ିଯାଇଥିଲା। ସବୁ ତୋଳି ତାଳି ରଖିଦେଲି। କ'ଣ ପାଇଁ ବିରି ପାଲ ପକେଇଲେ ଆପଣମାନେ କହିବେ ଖାଲି। ପୁଅ କହିଲା ମୋତେ ଭୋକ ଲାଗିଲାଣି। ବାପାକୁ ଅପେକ୍ଷା କରି ଲାଷ୍ଟକୁ ଗଲି ପାଣି ଗରମ କରିବା ପାଇଁ। ପାଣି ଗରମ କରିକି ନେଇ ଆସିଲି। ତାପରେ ଖାଦ୍ୟ କରିକି ତାକୁ ଖାଇବାକୁ ଦେଲି। ବିଲେଇକୁ ବସେଇ ବସେଇ ତାକୁ ଖୋଇ ଦେଉଥିଲି ସବୁ। ବିଲେଇ କହିଲା ମୋତେ ଦେଉନ, ବାପା ଆସିବାରୁ ସବୁ ଆମର ଶିକାୟତ କରୁଥିଲା। ବାପା ତାକୁ ଖାଇବାକୁ ଦେଲେ ଯେମିତି ସେ ଖାଇଲା। ବାପା ଦେଖନ୍ତୁ ହଳଦୀ ପତ୍ର ଆଣିଛନ୍ତି, କ'ଣ ପାଇଁ ଆଣିଛନ୍ତି ଆପଣମାନେ ଖାଲି କହିବେ। ତାପରେ ବିସ୍କୁଟ ଆଉ କ୍ଷୀରକୁ ମୁଁ ଗୋଳେଇ ଗାଳି ଖାଇ ଦେଇଥିଲି। ତାପରେ ଅଟା ଦଳିକି ଚକଟିକି ରୁଟି ପ୍ରସ୍ତୁତ ପାଇଁ ପ୍ରିପେୟାର କରୁଥିଲି। ତାପରେ ଏପଟରେ ପରିବା କାଟି କୁଟିକି ଡାଲମା ବନେଇଥିଲି। ଡାଲମା ଆଉ ରୁଟି କାକୁଡ଼ି ସହିତ ବାପାଙ୍କୁ ଦେଇସାରି ମୁଁ ତାପରେ ଖାଇଦେଲି। ଖାଇସାରିଲା ପରେ ଦେଖନ୍ତୁ ଆମ ଘରକୁ ଗୋଟେ କୁକୁରଟେ ଆସିକି ମନ ଦୁଃଖ କରି ବସିଥିଲା। ମୁଁ କହିଲି ତୁ ଏତେବେଳେ ଆସିଲୁ, ମୋର ଫାଳେ ରୁଟି ଥିଲା ତାକୁ ଦେଇଥିଲି। ଫାଳେ ରୁଟି ଖାଇ ସିଏ ବି ମନ ଖୁସି, ମୁଁ ବି ମନ ଖୁସି। ବାଏ ବାଏ, ଭଲରେ ରୁହନ୍ତୁ।